ଏ ଉପରେ ମୁଁ ସବୁଠୁ ଅଧିକ ଦୁଃଖ ପ୍ରକାଶ କରୁଛି। ଆପଣମାନେ ମଧ୍ୟ ଥିଲେ, ଜାଣିଛନ୍ତି। ମାନ୍ୟବର ଜିଲ୍ଲାପାଳ ମଧ୍ୟ ଏଠି ଥିଲେ, ଏଡ଼ିଏମ୍ ଥିଲେ, ତାଙ୍କର ନିଜେ ସିଡିଏମ୍ ଏବଂ ତାଙ୍କର ମେଡ଼ିକାଲ ଏଡ଼ିଏମ୍ ମଧ୍ୟ ଥିଲେ। ଯେଉଁ ଦେଖନ୍ତୁ, ମୁଁ ଜିଲ୍ଲାର ମନ୍ତ୍ରୀ, ମୋର ଦାୟିତ୍ୱ ଲୋକଙ୍କର କଥା, ଗ୍ରିଭେନ୍ସ ଶୁଣିବା। ମୋ ପାଖକୁ ଗ୍ରିଭେନ୍ସ ଆସିଲା, ଯେଉଁମାନେ ମେଲ୍ ୱାର୍କର ଏବଂ ଫିମେଲ୍ ୱାର୍କର, ସେମାନଙ୍କର ଡିପିସି ଥିଲା। ଡିପିସି ପାଇଁ ତାଙ୍କର ଗୋଟେ ପ୍ରୋଭିଜନ୍ ଥିଲା, ଯାହା ଯାହା ରଖିଥିଲା, ତା ଭିତରେ ଗୋଟେ ପ୍ରୋଭିଜନ୍ ଥିଲା କ'ଣ ନା, ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନଥିବେ ସେମାନେ ହେଇପାରିବେ ନାହିଁ, ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିବେ ସେମାନେ ଡିପିସିରେ ତାଙ୍କୁ ପ୍ରମୋସନ୍ ଦିଆଯିବ। କିନ୍ତୁ ମୋର ପାଖକୁ ଗୋଟେ ଆସିଲା, ଲିଖିତ ଅଭିଯୋଗ ଆସିଲା ଯେ ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କ ଭିତରୁ 10 ଜଣଙ୍କୁ, ମୋତେ ଯେଉଁ ଲିଖିତ ଆସିଥିଲା, ତାଠୁ ଅଧିକ ବି ଥାଇପାରନ୍ତି, 10 ଜଣଙ୍କୁ ସେମାନେ ପ୍ରମୋସନ୍ ଦେଇନାହାନ୍ତି। କିନ୍ତୁ ଯେଉଁମାନେ ଦେଇନଥିଲେ, ମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିନଥିଲେ, ସେ ଭିତରୁ 8 9 ଜଣଙ୍କୁ, 10 ଜଣରୁ 12 ଜଣ ନା କେତେ ଏମିତି, ସେମାନଙ୍କୁ ପ୍ରମୋସନ୍ ଦେଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ଦୁର୍ନୀତିର କଥା ଆସିଲା ଏବଂ ମୋତେ ଯାହା ଜଣା କହିଲେ ଯେ 2 ଲକ୍ଷରୁ ଅଧିକ ଟଙ୍କା ଲେଖା ସେମାନଙ୍କୁ ମାଗା ହେଇଥିଲା, ସେମାନେ ନ ଦେଇପାରିବା କାରଣରୁ ଏକଥା କରିଛନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେମାନଙ୍କୁ ଡାକିଥିଲି ରିଭ୍ୟୁ କରିବା ପାଇଁ। ରିଭ୍ୟୁ କଲା ପରେ ଜଣାପଡ଼ିଲା, ମୁଁ ତାଙ୍କୁ ପଚାରିଲି, "ବାବୁ, କେଉଁ ବେସିସ୍ରେ ତୁମେ ଏମାନଙ୍କୁ ଦେଲ ନାହିଁ ପ୍ରମୋସନ୍, ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥିଲେ? ତାଙ୍କର ଆଉ କିଛି ଲେକୁନା ଥିଲା କି?" "ନା ସାର୍, କିଛି ନାହିଁ।" "ତାହେଲେ କ'ଣ ପାଇଁ ଦେଲନି?" ସାଇଲେଣ୍ଟ। ଆଚ୍ଛା, ଯେଉଁମାନଙ୍କୁ ଦେଲ, ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି ବୋଲି ଏଇମାନଙ୍କର ଅଭିଯୋଗ ଆସିଛି, ସେମାନଙ୍କ ଫାଇଲ୍ କାଢ଼। କାଢ଼ିକି ଦେଖେଇଲେ, ନା ସେମାନେ ଦେଇନାହାନ୍ତି। ତାପରେ ତୁମେ ତାଙ୍କୁ କେମିତି ପ୍ରମୋସନ୍ ଦେଲ? ଚୁପ୍ ରହିଲେ। ତାହେଲେ ଏ ପାଇଁ କ'ଣ ହେଇଛି? ଦୁର୍ନୀତି ହେଇଛି ନା? ହଁ। କିଏ ଏ ପାଇଁ ଦାୟୀ? ନା ଆଜ୍ଞା, ଏ ଚାରି ପାଞ୍ଚ ଜଣଙ୍କ ନାଁ କହିଲେ। ମୁଖ୍ୟତଃ କିଏ ଦାୟୀ? ନା ଇଏ ଆଜ୍ଞା, ଯିଏ ତାଙ୍କର ହେଡ୍ ଥିଲେ, କ୍ଲାର୍କ କି ପଲେଇ। ତ ତୁମେ ତାର କ'ଣ, ତା ଉପରେ କ'ଣ ନା ତାକୁ ସସ୍ପେଣ୍ଡ କରିବେ, କର। ଯିଏ ଦୋଷୀ, ତୁମେ ତାକୁ ସସ୍ପେଣ୍ଡ କରିବ କହିଲେ କର। ମୁଁ ତ କାହାକୁ କହିନି ଯେ ତୁମେ କର। ମୁଁ ତାକୁ କହିବି ସିଡ଼ିଏମ୍କୁ, "ତୁମେ ଆଜି ସିଟ୍ ଛାଡ଼ିକି ପଳାଅ," ସିଡ଼ିଏମ୍ ପଳେଇବ କି? "ତମେ ଆଜି ରିଜାଇନ୍ କରିଦିଅ," ତୁମେ ରିଜାଇନ୍ କରିଦେବ କି? ଯଦି ତୁମେ ଦୋଷୀ ହେଇଥିବ, ତୁମେ ଦୋଷୀକୁ ଦଣ୍ଡ ଦେବ। ଯିଏ, ମୁଁ ତ କହିଛି, କେହି ବି କ୍ଷମା ପାଇପାରିବେନି। ଆମର ମୋହନ ମାଝୀଙ୍କ ସରକାରରେ କୌଣସି ଦୋଷୀ କ୍ଷମା ପାଇପାରିବେ ନାହିଁ। ସରକାର ଭିତରେ ଭାବିଛନ୍ତି କି ସରକାର ପୁରୁଣା ପୁରୁଣା ସରକାର କିଛି ରହିଯାଇଛି? ଏଠି ମୂଳି ତାଙ୍କର ରହିଛି, ସେ ଭାବନା ରହିଛି, ହ୍ୟାଙ୍ଗଓଭର ଯାଇନି। କିନ୍ତୁ ମୁଁ ପର ମୁହୂର୍ତ୍ତରେ ଜାଣିଲି, ଏଇ ସିଡ଼ିଏମ୍ କୁଆଡ଼େ ନେଇକି ଷ୍ଟେଟମେଣ୍ଟ ଦେଇଛନ୍ତି, ହାଇକୋର୍ଟରେ ଜଣେଇଛନ୍ତି ଯେ ସେ ଅଫିସ, ସେ ଯେଉଁ ଥିଲେ କ୍ଲାର୍କ, ସିଏ ସିନସିଅର, ଅନେଷ୍ଟ, ଭଦ୍ର, ମୁଁ ମନ୍ତ୍ରୀଙ୍କ ଚାପରେ ତାକୁ କଲି। ଏଇଟା ଲଜ୍ଜାଜନକ କଥା ନୁହେଁ? ଆରେ, ମନ୍ତ୍ରୀ କାହିଁ ଚାପ ଦେବେ? ମନ୍ତ୍ରୀ ତ ସବୁବେଳେ କହି ଆସୁଛନ୍ତି, ଯିଏ ବି ଅନ୍ୟାୟ କରିବ, ଯିଏ ଦୁର୍ନୀତି କରିବ, ସିଏ ଦଣ୍ଡ ପାଇବ, ତା ଉପରେ ପଦକ୍ଷେପ। ମୋର ଏଇଟା କେଉଁଠି ଭୁଲ ରହିଲା ଭାଇ? ତମେ ନିଜେ କହିଲ, ତମେ ନିଜେ କରୁଛ, ମୁଁ ତ କରିନି। ଆଉ ତୁମେ ଫେର ନିଜେ ଷ୍ଟେଟମେଣ୍ଟ ଦେଉଛ। ତା ମାନେ ପର ମୁହୂର୍ତ୍ତରେ ମୁଁ ଜାଣିଲି, ଏ ଜିଲ୍ଲା ଯିଏ ଅଛନ୍ତି, କିଏ, ସିଡ଼ିଏମ୍, ସିଏ ବି ମଧ୍ୟ ସେ ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଭୁକ୍ତ ଅଛନ୍ତି। ନହେଲେ ସିଏ କାହିଁକି ତାଙ୍କୁ ଘଣ୍ଟ ଘୋଡ଼େଇବାକୁ ବାହାରିଥାନ୍ତେ? ସିଏ ଯେତେବେଳେ ଆଙ୍କର ମୁଖା ଖୋଲିଦେବ। ତେଣୁ ସେ ହାଇକୋର୍ଟରେ ଦେଇଦେଲେ ଷ୍ଟେଟମେଣ୍ଟ। ସେଇଥିପାଇଁ ତ ଜିଲ୍ଲା ପରିଷଦ ବୈଠକରେ ସେ ଅନୁପସ୍ଥିତ ରହିଲେ। ମୁଁ ତ ଚାହୁଁଥିଲି ସିଏ ମୋତେ ଉତ୍ତର ଦିଅନ୍ତୁ। ମୁଁ ତ ସେଇଥିପାଇଁ ତାଙ୍କର ଏଡ଼ିଏମ୍ ଥିଲେ, ପଚାରିଲି ନାହିଁ। ସମସ୍ତଙ୍କ ଆଗରେ, ସବୁ ମିଡ଼ିଆ ବନ୍ଧୁମାନେ ଥିଲେ, ସମସ୍ତ ସେ ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଥିଲେ, ତାଙ୍କ ଆଗରେ ତ ମୁଁ ପଚାରିଲି, ଏକଥା ସତ ନା ନାହିଁ? ତାଙ୍କ ଏଡ଼ିଏମ୍ କ'ଣ କହିଲେ? "ହଁ ଆଜ୍ଞା, ସତ।" ସତ୍ୟଟା ସଦାସର୍ବଦା ସତ୍ୟ। ଚୁର କରିବ ଆଉ ସେନାଜେରି କରିବ, ଏ ସରକାରରେ ତ ଚଳିବନି। ତେଣୁ ଯିଏ ଦୁର୍ନୀତି କରିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।